मात्र विश्वास करिए मु पर जागृत होई बसथे केबे वर्ष को थरे हमर गणेश पूजा आसीर मुड़ी के बेसी उत्पात होवर कंट्रोल सॉरी सॉरी आइया मुड़ी के शो को वेलकम करिया को पासर जाइतली टी गणेश पूजा रो माहौल तो टी अलग प्रकार मात्र मोंटा हे गछि हो आगे ताइरे त मुने आसी अपन मन को फेवरेट शो जोतरा जी खंडी 24 करण सत कथा बोले अपन मन को कथा सत कथा आइया ଯେତେବେଳେ ଗଣେଶ ପୂଜାର କଥା ଆଇବ ମାତ୍ର ସେତେବେଳେ ଟିକେ ସହରିଆର ଗଣେଶ ପୂଜା ଅଲଗା ଆମର କ'ଣ ଆମ ଗାଁରେ କ'ଣ ଆମର ହେଲେ ଝାଟି ବଣ୍ଡି ଲଗେଇକି ଗୋଟେ ଗଣେଶଟେ କରିଦେବ ଆହୁରି ଗୋଟେ ସୂତା ଟାଣି ଦେଇଥିବୁ ଏମିତି ଥାଳିଟେ ଧରି ଛିଡ଼ା ହେଇଥିବୁ ଭୁଗୁଟିକେ ଧରିକି ନିଅ ଭାଇ ପଇସା ଦିଅ ଆର ସେତିକି ଯେତିକି ଚାନ୍ଦାଟା ଆଦାୟ ହେଲା ମାତ୍ର ସେତିକିରେ ଆମର ଗଣେଶ ପୂଜା ଆଉ ଉଣୁଣୁ କରି ଶେଷ କରିଦେବୁ ହେଲେ କଟକ ଭୁବନେଶ୍ୱରର ଯେଉଁ ଯେତେ ସବୁ ବଡ଼ ବଡ଼ ଜାଗାରେ ଦେଖିବ ତାଙ୍କର ଗଣେଶ ମେଢ ଉପରେ ଏମିତି ଅନ୍ୟ ବାପା ଗେଟ୍ ଫେଟ୍ କରିକି ଗଣେଶର ଏଡ଼େ ବଡ଼ କରିଥିବେ ଯେ ଲଡ଼ୁ ତାଠୁ ବଡ଼ ଏଡ଼େ ବଡ଼ ନଡ଼ୁ ନଡ଼ୁ ଯଦି ମୁଁ 3 ମାସ ବି ଖାଇବି ଖୁଣ୍ଟି ଖୁଣ୍ଟିକି 3 ମାସ ଖାଇବି କିନ୍ତୁ ଲଡ଼ୁ ସରିବନି ଏତେ ବଡ଼ ବଡ଼ ମାତ୍ର ଲଡ଼ୁ କରିଛି ସମାନ ଗୋଟେ ଅଲଗା ପ୍ରକାର ତାଙ୍କର ଗୋଟେ ପୂଜା ପର୍ବ ଆଉ ଏ କଥାଟା ପାଶ୍ୱରେ ହେଇଯିବା ଆରେ ଯେଉଁ ଗଣେଶ ପୂଜାରୁ କଟକରେ ପୂଜା ଆରମ୍ଭ ହୁଏ ମାତ୍ର ନଡ଼ିଆ ପିଟା ହୁଏ ସେଇଠୁ ଶ୍ରୀ ଗଣେଶ ହେଇକି ଯେତେ ଯାକ ପୂଜା ତାପରେ ଗଣେଶ ପୂଜା ହବ ଦୁର୍ଗା ପୂଜା ହବ ଲକ୍ଷ୍ମୀ ପୂଜା ହବ କାଳୀ ପୂଜା ହବ କାର୍ତ୍ତିକ ସ୍ୱର ଆସି କେତେ କ'ଣ ପୂଜା ହବ ନା ଅଲଗା ପ୍ରକାର ଆଉ କଟକରେ ଯୁଆଡ଼େ ଦେଖିବ ଖାଲି ପୁରା ଚିକ୍ ଚିକ୍ ନାଇଟ୍ ଫାଇଟ୍ ନଗେଇ ପୁରା ଚିକ୍ ଚିକ୍ ଆରେ ଗଣେଶ ପୂଜା ଆଜି ଆଉ ଆପଣଙ୍କୁ ଚାନ୍ଦିନୀ ବୁଲେଇ ନବନି କଟକ ଏମିତି ହେଇପାରିବ କି ଆଉନାହାନ୍ତି ପୁରା ସମାନେ କେରକେରା କରି ବୁଲିବାର ଆଉ ଆରେ ଆମର ତାଇଁରେ ଯେତେବେଳେ ଦିଅଁ ବାହାରି କିଏ ମାନସିକ ଫାନସିକ କରିଥିବ ହେଲେ ରାସ୍ତାରେ ଏମିତି ଗୋଲ୍ଟି ବୁଲ୍ଟି ଉଲ୍ଟି ବୁଲ୍ଟି ଯିବାର ବୁଝୁଛନ୍ତି ଆଉ ଏଠି କ'ଣ ମାନସିକ କରିଛନ୍ତି ଗଣେଶ ମାନସିକ ବି ଏମିତିଆ ହେଉଛି ବାବାରେ ଏଠି କ'ଣ ମାଲ ଚଢ଼େଇଦେଲା ଭଳିଆ ଲାଗୁଛି ନାଇଁ ନାଇଁ ଏମାନେ ମାଲ ଚଢ଼େଇନାହାନ୍ତି ରେ ଏମାନେ ଦିଅଁଙ୍କୁ ଡାକୁଛନ୍ତି ନାଇଁ ଏମାନେ ଦିଅଁଙ୍କୁ ବି ଡାକୁନାହାନ୍ତି ବା ଏଠି ମୋତେ ହଲ୍ଲା ବୋଲ ଭଳିଆ ଲାଗୁଛି ଭାଇ ନା କ'ଣ ହେଇଛି କିଏ ରାସ୍ତାରେ ଘଡ଼ୁଛ ଆମକୁ କଟକକୁ ଯୋଉ ୟୁରୋପ କରିବାର ସ୍ୱପ୍ନ ଦେଖାଯାଇଛି ଏଠାରେ ଗୋଟେ ନିଚ୍ଛକ ଉଦାହରଣ ଏଠି ଦେଖନ୍ତୁ ରୋଡ୍ ଏମିତି ଏଠି ଆମେ ଆଜି ଗଢିବାର ପ୍ରତିବାଦ ଏଥିପାଇଁ କରୁଛୁ ଏଠି ଚାଲିବା ପାଇଁ ବି ଆଉ ଏ ରୋଡ୍ ର ଅବସ୍ଥା ନାହିଁ ଆଇଓ ମୁଁ ମାତ୍ର ଭାବୁଥିଲି ଆପଣ ମାନେ ମାନସିକ କରି ରାସ୍ତାରେ ଓଲ୍ଟ ପାଲ୍ଟ ହଉଛନ୍ତି ଦେଖିଲା ବେଳକୁ ତମେ ମାନେ ରାସ୍ତା ପାଇଁ ହଉଛ ଇରେ ବାପାରେ ମୁଁ ବି ଯାଉଛି ଟିକେ ପୁରା ଟିକେ ସହରରେ ଗୋଟେ ଗୋଟେ ଜାଗା ଟିକେ ଦେଖିଆ ସେ ରାସ୍ତାର ଅବସ୍ଥା କେମିତିଆ ଆର ଯୋଉ ପାଣି ଜମୁଛି ଏଇଠି ତ ଯେମିତି ଏଡ଼େ ଏଡ଼େ ଖାଲ ହେଇଛି ତାଇଁରେ ଯଦି ସ୍କୁଟିର ଆଗ ଚକା ପଶିଯିବ ପଛ ଚକା ତ ଆପେ ଆପେ ଟେକି ହେଇଯିବ ଇଏ ଭାଇ ଏ ତ ମରଣ ଯନ୍ତା ଏଡ଼େକି କିଏ କେମିତି ଦେଖୁନାହାନ୍ତି ବା ଏଇଟା କ'ଣ ସିଲଭର ସିଟି ନାଁ ଦେଇଛନ୍ତି ପୂଜା ପର୍ବ ଏବେ ମାଡ଼ି ଆସୁଛି ଦେଖିଲା ବେଳକୁ ଲୋକମାନେ ନ ଜାଣିକି ଆଙ୍କେ ଏମିତି ହରତାଳ କରୁଛନ୍ତି ଆଉ ଆହୁରି ଗୋଟେ ଭାଇନା ପା କ'ଣ କହୁଛନ୍ତି ଆମେ ବିଭିନ୍ନ ଉପାୟରେ ସରକାରଙ୍କୁ ଉଠେଇବାକୁ ଚେଷ୍ଟା କରୁଛୁ ଯେତେବେଳେ ସରକାର ନିଜର ଶୋଇଛନ୍ତି ମାଲ ପିଇକି ଶୋଉଛନ୍ତି ସେତେବେଳେ କଟକର ଯୁବପିଢି ଏହି ଅଭିନବ ଢଙ୍ଗରେ କରିବାକୁ ବାଧ୍ୟ ହୋଇଛନ୍ତି ଆର ସତ କଥା ଆଉ ଆରେ ଯିଏ ପାରିଲା ସିଏ ଖୋଳିଲା ଯିଏ ପାରିଲା ସିଏ ଖୋଳିଲା ଆଉ ହବନି କେମିତି ଚାନ୍ଦିନୀ ଧୀର ପଡ଼େ ଏଠି ପୁରା ମେୟର ସାର ଅଛନ୍ତି ନା ଆମର କରିତି କର୍ମ ମେୟର ସାର ଯାହା କୁହନ୍ତୁ ମାତ୍ର ଆସିକି ସବୁ ଖରାପ କାମରେ ଖରାପ ପରିସ୍ଥିତିରେ ଛିଡ଼ା ହୁଅନ୍ତି ଆଜି ବି ସାର ଛିଡ଼ା ହେଇଛନ୍ତି ସାର କ'ଣ କହିବେ ନା ଟିକେ ଆଉ ସାଧାରେ 4-5 କଣ୍ଟିନ୍ୟୁଅସ୍ ଲଘୁଚାପ ଆସିଲାଣି ଆଉ ହେଭି ରେନ୍ରେ ରାସ୍ତା ବିପରୀତ ହେବା ସ୍ୱାଭାବିକ ଗୋଟେ ଆଜି ପୁଣି ଲଘୁଚାପ ସମ୍ଭାବନା ଅଛି ତେଣୁ ଟିକେ ନର୍ମାଲି ସେ ଆସିଲେ ସିନା ଆମେ ପୂଜା ପୂର୍ବରୁ ତାକୁ ଚେଷ୍ଟା କରୁ ନର୍ମାଲ ଆଣିବା ପାଇଁ ନା ଆମେ ବହୁତ ରାସ୍ତା ପୁନର୍ନିର୍ମାଣ ହେବାର ଅଛି ପ୍ୟାଚିଂ ହେବ ନାହିଁ ଆମେ ଦେଖିବୁ ଦଶହରା ଭିତରେ ସବୁ ରାସ୍ତା ପୁନର୍ନିର୍ମାଣ ସମ୍ଭବ ନୁହଁ ତେଣୁ ଦଶହରା ପୂର୍ବରୁ ଆମେ ଚେଷ୍ଟା କରିବୁ ଯେହେତୁ ଆମର ସବୁଠୁ ବଡ଼ ପର୍ବ ହେଉଛି ଦଶହରା ଦଶହରା ଆଉ ଭସାଣି ଉତ୍ସବ ଆମେ ନର୍ମାଲି ରାସ୍ତା ନ ଆସିଲେ ଭସାଣି ଉତ୍ସବଟା ସମ୍ଭବ ହେବନି ସକ୍ସେସଫୁଲ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ପୁରା 100% ଚେଷ୍ଟା କରିବୁ ଯେ ଆମେ ରାସ୍ତାଟାକୁ ନର୍ମାଲ ଆଣିବା ପାଇଁ
हाँ सर हव है जो हेले सीडिया कथा क्यों हला जो पेटनाळ सेडी जो सब पक्षी आने आसी बसतले क्यों कहते यूरोप डिजाइन रे सब से पूरा कर देबे आ सेडी तो खाली इट अछि आ सब रूप फूप सब कटी कोड पडलानी ई माने ई ई पेटनाळ सेडा खाली अछि आ सेडा केबे करिए तेरे बहुबित समस्या अछि से समस्या को केमती कोन आमे अग्रसर करिबा जल निष्कासन जी सोरे सिस्टम कथा अछि कल्याण मंडप कथा अछि गोटे शिक्षा अनुष्ठान गोटे मॉडल स्कूल हबार संभावना अछि पेट्रोल पंपर आवश्यकता से अच्छी पेटानाला काम तुरंत हवा दरकार सांगे फ्री होल्ड जो सरकारी आक्ट अच्छी भुवनेश्वर कटक एवं राउरकेला को लेकिन तार अमेंडमेंट दरकार से ना फ्री होल्ड हो पार ना से प्रोसेस अलरेडी आम अग्रसर एवं अर्बन सर्टिफिकेशन बस से कथा भी आम गोटे प्रोसेस हाँ आप कहीनते कि 16 लक्ष लोक मैंने जिते रोचे के बढ़िया बढ़िया व्यवस्था सब होता है से सब पार्टी बोधे कागज पत्र जाए बोधे जाए नई मात्र यही अवस्था क्यों एवं पेटानाल जमी एवं सीमित अच्छे केते वर्ष होलाणी आम मिछ प्रतिश्रुति चलीचे आगु को केते दिन देवे के जान ओहो आपण कहबे से जो पक्षी माने कड़े गले ब पक्षी माने न थांदु भगवान तो अछन ना अरे किछि कथा नै सैटेलाइट सिटी बले दू जीवा भाभी दो नंती ओफो ये भावना भावना रे हमको बुढ़े के मार देबे हेड नक माने मानसिक कला ओले रास्ते रे पिचो ड्रम गड़ेला ओले गड़ी गड़ी धला ड्रेस पिंदी गलेनी आरो नक माने हो हल्ला कहलेनी हेड तुच्छा मिच्छा कथा कह कि एठी हमको पेटानाळ देखै दे कि यूरोप सिटी करिया को कि अवस्था हमको मिच्छा सत कहलेनी हेले सत्ते रागु को करिवे कि नै मु जाननी आ गया किंतु एति कहबे आपण सेटा को से पेटानाळ को बागांतु स्टाइलिस्ट करंतु जिय जा करे को त करंतु कि नै सेडा मु जाननी सिडिया को जो भावना रे भाविकी करते अंत से टे कर दिं आम जो कटक सहर को जी खाल खम जी डीप है सजाड़ दिंतु आज्ञा।